ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପୁରୀ ସମୁଦ୍ରରେ କେମିତି ଗୋଟେ ଲହଡ଼ାରେ ବହୁତ ସାରା ମାଛ ବାହାରକୁ ଆସିଛି। ଦେଖନ୍ତୁ, ଲୋକମାନେ ବହୁତ ସାରା ମାଛ ଗୋଟଉଛନ୍ତି। କେତେ ମାଛ ପଳେଇ ଆସିଛି ଗୋଟେ ଲହଡ଼ାରେ, ବହୁତ ସାରା ମାଛ। ଓଡ଼ିଶାକୁ ବିପତ୍ତି ଆସିଲା ବୋଲି ଲୋକମାନେ କହୁଛନ୍ତି। ଏମିତି ମାଛ କେମିତି ବାହାର ଆସି ପଡ଼େନି, ଆଜି ବହୁତ ସାରା ମାଛ ପଡ଼ିଛି। ଲୋକମାନେ ବହୁତ ସାରା ମାଛ ପକାଉଛନ୍ତି। କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ତାହା ଉଦାହରଣ ଏଇ ମାଛର ଲକ୍ଷଣ।